ଜୀବନରେ ସଫଳତା ପାଇବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହୋଇପାରନ୍ତି ନାହିଁ। କାହିଁକି? କାରଣ ସଫଳତା କେବଳ ସ୍ୱପ୍ନ ଦେଖିଲେ ମିଳେନି। ସଫଳତା ମିଳେ ଯେତେବେଳେ ଆମେ ପ୍ରତିଦିନ ନିଜ ସ୍ୱପ୍ନ ପାଇଁ କାମ କରୁ। ମନେ ରଖନ୍ତୁ, ଆଜି ଆପଣ ଯେଉଁଠାରେ ଅଛନ୍ତି, ସେହିଟା ଆପଣଙ୍କ ଗତକାଲିର ନିଷ୍ପତ୍ତିର ଫଳ। ଆଉ ଆସନ୍ତାକାଲି ଆପଣ କେଉଁଠାରେ ରହିବେ, ତାହା ଆଜିର ନିଷ୍ପତ୍ତି ଉପରେ ନିର୍ଭର କରେ। ଅନେକ ଲୋକ କହନ୍ତି, ମୋ ପାଖରେ ସୁଯୋଗ ନାହିଁ। କିନ୍ତୁ ସତ୍ୟ କଥା ହେଉଛି, ସୁଯୋଗ ଅପେକ୍ଷା କରେନି, ସୁଯୋଗକୁ ସୃଷ୍ଟି କରିବାକୁ ପଡ଼େ। ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତାରେ ପରିଣତ ହୁଏ। ଆପଣ ବିଫଳ ହୋଇପାରନ୍ତି, ଲୋକମାନେ ଆପଣଙ୍କୁ ହସି ପାରନ୍ତି, କେହି ଆପଣଙ୍କୁ ବିଶ୍ୱାସ କରିନଥାଇ ପାରନ୍ତି। କିନ୍ତୁ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ତେବେ ସମୟ ଆସିବ ଯେତେବେଳେ ସେହି ଲୋକମାନେ ଆପଣଙ୍କ ସଫଳତାର ଉଦାହରଣ ଦେବେ। ଜୀବନରେ ସମସ୍ୟା ଆସିବ, ଅସୁବିଧା ଆସିବ, କେବେ କେବେ ଲାଗିବ ଯେ ସବୁକିଛି ଶେଷ ହୋଇଗଲା। କିନ୍ତୁ ଏହି ସମୟରେ ହିଁ ଆପଣଙ୍କ ପ୍ରକୃତ ଶକ୍ତିର ପରୀକ୍ଷା ହୁଏ। ଯିଏ କଷ୍ଟ ସମୟରେ ମଧ୍ୟ ହାର ମାନେନି, ସେ ହିଁ ଦିନେ ବିଜୟୀ ହୁଏ। କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। କାହାର ସଫଳତା ଶୀଘ୍ର ଆସେ, କାହାର ସଫଳତା ଟିକେ ବିଳମ୍ବରେ ଆସେ। କିନ୍ତୁ ଯିଏ ଧୈର୍ଯ୍ୟ ରଖେ ଏବଂ ନିରନ୍ତର ପରିଶ୍ରମ କରେ, ସେ କେବେ ବି ଖାଲି ହାତରେ ଫେରେନି। ପ୍ରତିଦିନ ସକାଳେ ଉଠି ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ଗତକାଲିଠାରୁ କ'ଣ ଭଲ କରିପାରିବି? ଯଦି ପ୍ରତିଦିନ ମାତ୍ର 1% ଉନ୍ନତି କରିବେ, ତେବେ ଗୋଟିଏ ବର୍ଷ ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ସଫଳ ଲୋକମାନେ କୌଣସି ଅଲଗା ଗ୍ରହରୁ ଆସିନାହାନ୍ତି। ସେମାନଙ୍କର ମଧ୍ୟ 24 ଘଣ୍ଟା ସମୟ ଥାଏ। ପାର୍ଥକ୍ୟ କେବଳ ଏତିକି ଯେ ସେମାନେ ସମୟର ମୂଲ୍ୟ ବୁଝନ୍ତି। ସେମାନେ ଅଯଥା ସମୟ ନଷ୍ଟ କରନ୍ତି ନାହିଁ। ଯଦି ଆପଣ ବାରମ୍ବାର ମୋବାଇଲ ସ୍କ୍ରୋଲ୍ କରୁଛନ୍ତି, ନିଜ ଲକ୍ଷ୍ୟକୁ ଭୁଲି ଯାଉଛନ୍ତି, ତେବେ ଟିକିଏ ଭାବନ୍ତୁ, ଆପଣଙ୍କ ସ୍ୱପ୍ନ ଅଧିକ ମୂଲ୍ୟବାନ ନା କିଛି ମିନିଟର ମନୋରଞ୍ଜନ? ଆଜି ନେଇଥିବା ଛୋଟ ନିଷ୍ପତ୍ତି ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିବ। ବିଫଳତାକୁ କେବେ ଭୟ କରନ୍ତୁ ନାହିଁ। ବିଫଳତା ମାନେ ଶେଷ ନୁହେଁ। ବିଫଳତା ହେଉଛି ଗୋଟିଏ ଶିକ୍ଷକ, ଯିଏ ଆମକୁ ସଫଳତାର ସଠିକ୍ ରାସ୍ତା ଦେଖାଏ। ଯିଏ ଭୁଲରୁ ଶିଖେ, ସେ ହିଁ ଆଗକୁ ବଢ଼େ। ଆପଣଙ୍କ ସ୍ୱପ୍ନ ଯେତେ ବଡ଼ ହେବ, ସଂଘର୍ଷ ମଧ୍ୟ ସେତେ ବଡ଼ ହେବ। କିନ୍ତୁ ମନେ ରଖନ୍ତୁ, ବଡ଼ ସଂଘର୍ଷ ବିନା ବଡ଼ ସଫଳତା ମିଳେ ନାହିଁ। ନିଜ ଜୀବନର ଦାୟିତ୍ୱ ନିଜେ ନିଅନ୍ତୁ। ଭାଗ୍ୟକୁ ଦୋଷ ଦେଇ ସମୟ ନଷ୍ଟ କରନ୍ତୁ ନାହିଁ। ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଅଭିଯୋଗ କମ୍ କରିବେ ଆଉ କାମ ଅଧିକ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ହାର ମାନିବାକୁ ଭାବୁଛନ୍ତି, ସେତେବେଳେ ହୋଇପାରେ ଆପଣ ସଫଳତାର ସବୁଠାରୁ ନିକଟରେ ଅଛନ୍ତି। ଆଉ ଗୋଟିଏ ପଦକ୍ଷେପ, ଆଉ ଗୋଟିଏ ଚେଷ୍ଟା, ଆଉ ଟିକିଏ ଧୈର୍ଯ୍ୟ, ଏହା ହିଁ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆଜି ଗୋଟିଏ ପ୍ରତିଜ୍ଞା କରନ୍ତୁ, ମୁଁ ନିଜ ସ୍ୱପ୍ନକୁ କେବେ ଛାଡ଼ିବି ନାହିଁ। ମୁଁ ପ୍ରତିଦିନ ଶିଖିବି, ମୁଁ ପ୍ରତିଦିନ ପରିଶ୍ରମ କରିବି, ମୁଁ ନିଜ ଉପରେ ବିଶ୍ୱାସ ରଖିବି, ଆଉ ଗୋଟିଏ ଦିନ ମୋ ସଫଳତା ଦୁନିଆକୁ ଦେଖାଇଦେବି ଯେ ମୁଁ କେବେ ହାର ମାନିନଥିଲି। ଶେଷରେ କେବଳ ଗୋଟିଏ କଥା କହିବି, ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ସତ କରିବା ପାଇଁ ପ୍ରତିଦିନ ପରିଶ୍ରମ କରିବା ହିଁ ପ୍ରକୃତ ସାହସ।